ଘରବାରିରେ ସୁଷମା 67 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କଲେ ସୁଷମା ସ୍ୱରାଜ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟଶୀ, ଆପଣ ଦେଖୁଛନ୍ତି ବିଏଲଟ୍ରିକ୍ସ ଓଡ଼ିଆ। ତେବେ ଏବେ ଯେଉଁ ଖବରଟି ଆସିଛି ଫ୍ରେଣ୍ଡ, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ସେ ଖବରଟି ହେଉଛି ଫ୍ରେଣ୍ଡ, ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଦେହାନ୍ତ ହୋଇଛି। ସେ ଏବେ ପରଲୋକରେ ଅଛନ୍ତି। ତେବେ ଫ୍ରେଣ୍ଡ, ଏହି ଖବରଟି କେତେ ଦୂର ଯାଏଁ ସତ, ଯଦି ଫ୍ରେଣ୍ଡ ଯଦି ସତ ଏହି ଖବରଟି, ତେବେ କ'ଣ ହୋଇଥିଲା, ତାଙ୍କୁ ଅଚାନକ ଏପରି କେମିତି ହେଲା, ଜାଣିବା ପାଇଁ ଫ୍ରେଣ୍ଡ ଆପଣଙ୍କ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ଆରପାରିରେ ସୁଷମା 67 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କଲେ ସୁଷମା ସ୍ୱରାଜ। ଛାତିରେ ଯନ୍ତ୍ରଣା କାରଣରୁ ସୁଷମାଙ୍କୁ ଆଜି ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସୁଷମାଙ୍କର ଦେହାନ୍ତ ହୋଇଥିଲା। ଏହା ପୂର୍ବରୁ ସୁଷମା ଧାରା 370 ଉଚ୍ଛେଦକୁ ନେଇ ମୋଦି ସରକାରଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିଲେ। ମୋ ଜୀବନରେ ଏହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲି ବୋଲି ସୁଷମା ଟ୍ୱିଟ୍ କରିଥିଲେ। ମାତ୍ର 4 ଘଣ୍ଟା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ ସୁଷମା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ସୁଷମା ଦ୍ୱିତୀୟ ମହିଳା ବୈଦେଶିକ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ସୁଷମା 7 ଥର ସାଂସଦ ରହିଥିବା ବେଳେ 3 ଥର ବିଧାୟିକା ରହିଥିଲେ। ଆଶା କରୁଛି ଫ୍ରେଣ୍ଡ ଏହି ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ସୁଷମା ସ୍ୱରାଜଙ୍କ ନିଧନ ବିଷୟରେ ସମ୍ପୂର୍ଣ୍ଣ ଇନ୍ଫର୍ମେସନ୍ଟି ମିଳିପାରିଥିବ। ପ୍ରାର୍ଥନା କରିବା ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏଇଟା ଫ୍ରେଣ୍ଡ ଇନ୍ଫର୍ମେଟିକ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଫ୍ରେଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇଟା ଫ୍ରେଣ୍ଡ ଇନ୍ଫର୍ମେଟିକ୍ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।